ରାଧା। ମାସରେ 13 ଯାକ ମାଆଙ୍କ ପୀଠରେ ଅନୁଷ୍ଠିତ ହୁଏ। ଇଏ ଆରମ୍ଭ ହୋଇଛି ମେଷ ମାସ, ପ୍ରଚଣ୍ଡ ଗ୍ରୀଷ୍ମ ମାସ। ଆପଣମାନେ ଜାଣନ୍ତି ଯେ ବୈଶାଖ ଆଉ ଜ୍ୟେଷ୍ଠ ଏ 2 ମାସ ହେଉଛି ଗ୍ରୀଷ୍ମ, ପ୍ରବଳ ଉତ୍ତାପ। ଏ ଉତ୍ତାପରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ସନ୍ତାପିତ। ତେଣୁ ଏହି ସନ୍ତାପିତ ଅବସ୍ଥାରେ ମାନବ ଲୀଳା ସମ୍ବରଣ କରିବା ପାଇଁ ଦେବାଦେବୀମାନେ ମଧ୍ୟ ଶୀତଳ ଉପଚାର ଗ୍ରହଣ କରିବାର ପରମ୍ପରା ଉତ୍କଳର ପ୍ରତ୍ୟେକ ଦେବାଦେବୀ ପୀଠରେ ପ୍ରଚଳିତ ହୋଇ ଆସୁଛି। ସେହିଭଳି ମର୍ମରେ ମା ଭଗବତୀଙ୍କ ପୀଠରେ ମଧ୍ୟ ଏହି ଶୀତଳ ଉପଚାର ନୀତିକାନ୍ତି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। ଏହାକୁ ଚନ୍ଦନ ଯାତ୍ରା ବୋଲି କୁହାଯାଏ। ଚନ୍ଦନ ହେଉଛି ଶୀତଳ। ଦେବାଦେବୀମାନେ କର୍ପୂର ଅଗ୍ନି ମିଶ୍ରିତ ଚନ୍ଦନକୁ ଦେହରେ ଲେପନ କଲେ ଦେହ ଶୀତଳ ରହେ, ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରୁ ରକ୍ଷା କରିଥାଏ ବୋଲି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଲୀଳାକ୍ଷେତ୍ର ଭଗବତୀଙ୍କ ପୀଠ ପର୍ଯ୍ୟନ୍ତ ସର୍ବତ୍ର ଏଇଭଳି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। କିନ୍ତୁ ବାଣପୁରରେ ଭଗବତୀଙ୍କର ଏଇ ଯେଉଁ ନିଆରା ଚନ୍ଦନ ଯାତ୍ରା ଆଉ ଚାପ ଯାତ୍ରା ସମଗ୍ର ଓଡ଼ିଶାରେ ଅନନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଷଷ୍ଠୀ ସପ୍ତମୀ ଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏଇ ଯାତ୍ରା ପୀଠରେ ଏବଂ। ବାଣପୁର ନିକଟସ୍ଥ ଗୋପାଳପୁର ଶାସନର ଅଧିଷ୍ଠାତ ଦେବତା ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବଙ୍କ ନିମନ୍ତ୍ରଣ କ୍ରମେ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। ମା ପ୍ରସିଦ୍ଧ କ୍ଷେତ୍ର ତୀର୍ଥକ୍ଷେତ୍ର ମାଜଣା ପୁଷ୍କରିଣୀକୁ ଆସନ୍ତି। ସାଥିରେ ଚନ୍ଦ୍ରଶେଖର, ଗୋପୀନାଥ ଦେବ, ରଙ୍କନାଥ ଦେବ, ବାଲୁକେଶ୍ୱର ଦେବ, କପିଳେଶ୍ୱର ଦେବ, କନକ ଦୁର୍ଗା ଏବଂ ଗୋପୀନାଥ ଦେବଙ୍କୁ ସାଥିରେ ନେଇ ମାଜଣା ପୁଷ୍କରିଣୀର ପୀଠରେ ଆସି ଉପସ୍ଥିତ ରୁହନ୍ତି। ସେଠାରେ ବାଲୁକେଶ୍ୱର ଦେବଙ୍କ ନିମନ୍ତ୍ରଣ କ୍ରମେ ଆସ୍ଥାନ ପରିଗ୍ରହଣ କରି ସେଠାରେ ଶୀତଳ ଉପଚାର ଗ୍ରହଣ କରିବା ପରେ ମା ଚାପକୁ ବିଜେ କରନ୍ତି। ମାଜଣା ପୁଷ୍କରିଣୀର ଚାପ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଥାଏ। ସେଥିରେ ନୌକା ବିହାର ଏକ ଶୀତଳ ସନ୍ତରଣ ଜଳକ୍ରୀଡ଼ା। ଶୀତଳ ପରିବେଶ ସୃଷ୍ଟି କରିବା ପାଇଁ ଏ ଉପଚାର। ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀରେ ଯେଭଳି ନନ୍ଦାଭଦ୍ରା ପ୍ରସ୍ତୁତ ହୋଇ ରହନ୍ତି ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କୁ ନେଇ, ସେଇଭଳି ମାଜଣା ପୁଷ୍କରିଣୀରେ ମଧ୍ୟ ବାଣପୁର ନିକଟସ୍ଥ ଗୋପାଳପୁର ଶାସନର ପ୍ରସିଦ୍ଧ ପୁଷ୍କରିଣୀ ମାଜଣା ପୁଷ୍କରିଣୀରେ ମାଙ୍କର ଏଇ ଯେଉଁ ଜଳକ୍ରୀଡ଼ା ନୌକା ବିହାର, ଏହା ଅନନ୍ୟ ପରମ୍ପରା ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସନ୍ଧ୍ୟା ସମୟରେ ମାଙ୍କର ନିଶଙ୍କୁଡ଼ି ଭୋଗ ଏବଂ ଆଳତି ଶେଷ ପରେ ମା ବେଶ ହୋଇ ଯାତ୍ରାକୁ ବାହାର କରନ୍ତି। ବାଲୁଙ୍କେଶ୍ୱର ଦେବଙ୍କ ନିମନ୍ତ୍ରଣ କ୍ରମେ ଗୋପାଳପୁର ଶାସନର ସମସ୍ତ ଅଧିବାସୀମାନେ ବିଭିନ୍ନ ପ୍ରକାର ବାଣ, ରୋଷଣୀ, ଘଣ୍ଟ, ଘଣ୍ଟା, କାହାଳି, ଛତ୍ର, ତରାସ ଏବଂ ଛତିଶା ନିଯୋଗ ସହିତ ମା ମନ୍ଦିରରେ ବିଜେ କରନ୍ତି। ସହର ପରିକ୍ରମା କରି ମାଜଣା ପୁଷ୍କରଣୀକୁ ଆସିବା ଭିତରେ ଅଗଣିତ ଦର୍ଶକ ମାଙ୍କୁ ଦର୍ଶନ କରି କୃପାଲାଭ କରନ୍ତି ଏବଂ ଆସିବା ପରେ ପ୍ରଥମେ ମା ଏଇ ମାଜଣା ପୁଷ୍କରିଣୀର କୂଳରେ ଅବସ୍ଥିତ ପୀଠରେ ଅବସ୍ଥାନ କରି ଆସ୍ଥାନ ଗ୍ରହଣ କରନ୍ତି। ସେଠାରେ ଶୀତଳ ଉପଚାର ହୁଏ। ଷୋଡ଼ଶ ଉପଚାରରେ ଶୀତଳ ଉପଚାର ହୁଏ। ସେ ଶୀତଳ ଉପଚାର ନୈବେଦ୍ୟରେ ଆପଣମାନେ ଜାଣନ୍ତି ଯେ ପଇଡ଼, ବିଭିନ୍ନ ପ୍ରକାର ଆପଣଙ୍କର ଫଳମୂଳ ଇତ୍ୟାଦି, ଖଇ, କୋରା ଏବଂ ଲିଆ, ମୁଆଁ, ଶିଳି, ସାକର ଇତ୍ୟାଦି ଇତ୍ୟାଦି ବହୁ ଶୀତଳ ଉପଚାର ନୈବେଦ୍ୟ ଅର୍ପଣ ପରେ ପରେ ମା ଚାପକୁ ବିଜେ କରନ୍ତି। ଚାପରେ ସାତ ଥର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପରେ ପୁନର୍ବାର ଏଠି ପ୍ରଭୁ ଚନ୍ଦ୍ରଶେଖର, ସାଥିରେ ଆସୁଥିବା ଚନ୍ଦ୍ରଶେଖର ଦେବ, ଗୋପୀନାଥ ଦେବ, ବାଲୁଙ୍କେଶ୍ୱର ଦେବ, ନୀଳକଣ୍ଠେଶ୍ୱର ଦେବ, କପିଳେଶ୍ୱର ଦେବ ଏବଂ ରଙ୍କନାଥ ଦେବ, ଏହି ସମସ୍ତ ଶୀତଳ କୁଣ୍ଡରେ, ଶୀତଳ ଚନ୍ଦନ କୁଣ୍ଡରେ କିଛି ସମୟ ଅବସ୍ଥାନ କରିବା ପରେ ପୁଣି ତାଙ୍କୁ ଶୀତଳ ଉପଚାର ନୈବେଦ୍ୟ ଅର୍ପଣ କରାଯାଏ। ଆଳତି ପରେ ପୁନର୍ବାର ମା ଚାପକୁ ବିଜେ କରି 21 ଥର ଭଉଁରୀ ଆକାରରେ ବୁଲନ୍ତି। ଭଉଁରୀ ଯେମିତି ପାଣିରେ ଭଉଁରୀ ଚତୁଃପାର୍ଶ୍ୱରେ ଜଳ ଯେଭଳି ଭଉଁରୀ କାଟେ, ସେଇଭଳି ନୌକାଟି ଚତୁଃପାର୍ଶ୍ୱରେ ଭଉଁରୀ କାଟି କାଟି ବୁଲେ ବୋଲି ଏହି ଯାତ୍ରାର ନାଁ ହେଉଛି ଭଉଁରୀ ଯାତ୍ରା। ଆଜି ହେଉଛି ଶେଷ ଉତ୍କଳେ ଭଉଁରୀ। ଏ ଉତ୍କଳେ ଭଉଁରୀ ଅନୁସାରେ ବିଧିବିଧାନ ପରମ୍ପରା କାହିଁ ପ୍ରାଚୀନ କାଳରୁ ଚଳି ଆସିଛି, ତାହାର ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ ତାକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟ ତରଫରୁ, ଗୋପାଳପୁର ଶାସନ ଗ୍ରାମବାସୀଙ୍କ ତରଫରୁ ଏବଂ ଛତିଶା ମାନଙ୍କ ତରଫରୁ ମିଳିତ ଭାବରେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ଅତି ଶୃଙ୍ଖଳାର ସହିତ ଏଠାରେ ଏହି ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ହେଉଛି। ଅଗଣିତ ଶ୍ରଦ୍ଧାଳୁ ପୋଖରୀର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଉପସ୍ଥିତ ରହି ମାଙ୍କର ଏହି ସୁନ୍ଦର ଦୁର୍ଲଭ ଚାପଯାତ୍ରା ପରିଦର୍ଶନ କରି ହରିବୋଲ, ହୁଳହୁଳି ଧ୍ୱନି ଦେଇ ଏହି ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଉଛନ୍ତି। ଏ ହେଉଛି ବର୍ଷ ଭିତରେ ଏହି ଚାପଯାତ୍ରା ଦୁର୍ଲଭ ଯାତ୍ରା। ତେଣୁ ଏହାକୁ ଦର୍ଶନ କରି ମାଙ୍କର କୃପାଲାଭ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଜୟ ମା ଭଗବତୀ।